ହ୍ୟାଲୋ ଗାଇସ୍, ନମସ୍କାର। ମୋ ଓଡ଼ିଶା ଗାଁରୁ ସହର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏ ଆଜି ଦ୍ୱିତୀୟ ଭିଡ଼ିଓ। ମୋ ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲର ନାଁ ମୋ ଓଡ଼ିଶା ଗାଁରୁ ସହର କାହିଁକି ରଖିଲି, ଆପଣମାନଙ୍କୁ କହିବି। ଯେହେତୁ ମୁଁ ଓଡ଼ିଶାରେ ଜନ୍ମ, ମୋର ଓଡ଼ିଶାରେ ମୋର ଭାଷା ଓଡ଼ିଆ, ମୋର ଜନ୍ମ ଓଡ଼ିଶାରେ, ତ ମୁଁ ବହୁତ ଗର୍ବିତ କି ମୁଁ ଓଡ଼ିଶାରେ ଜନ୍ମ ବୋଲି। ମୋ ଓଡ଼ିଶାର କେତେ ପରମ୍ପରା, କେତେ ସଂସ୍କୃତି, ଲୁଚି ରହିଥିବା ପରମ୍ପରା, ନୂତନ ଭାବରେ ସୃଷ୍ଟି ହୋଇଥିବା ବି ପରମ୍ପରା ସବୁଠୁ ବହୁତ ସୁନ୍ଦର। ସେଇ ସଂସ୍କୃତିକୁ ମୁଁ ଲୋକଲୋଚନକୁ ଆପଣମାନଙ୍କୁ ଆଣିବା ପାଇଁ ଏହି ଚ୍ୟାନେଲ୍ ଖୋଲିଛି। ଗାଁରୁ ସହର, ମୋ ଗାଁ ଠାରୁ ସହର ପର୍ଯ୍ୟନ୍ତ ଯାହା ବି ସଂସ୍କୃତି ରହିଛି ମୋ ଓଡ଼ିଶାର, ବହୁତ ସୁନ୍ଦର। ସେଥିପାଇଁ ମୁଁ ଆଣିଛି ଏହି ଚ୍ୟାନେଲ୍ଟି। ମୋ ଚ୍ୟାନେଲରେ ଆପଣମାନେ ବହୁତ ମନ୍ଦିର, ଦିଅ ଦର୍ଶନ, ଓଡ଼ିଶାର ଖାଦ୍ୟପେୟ, ପ୍ରତ୍ୟେକ ଘରେ ଯାହା ଯାହା ରୋଷେଇ, ଖାଦ୍ୟପେୟ, ଓଡ଼ିଶାମାନଙ୍କର ଖାଦ୍ୟ କେତେ ସୁନ୍ଦର ଆଉ କେତେ ଟେଷ୍ଟି, ସେ ବିଷୟରେ ମୁଁ ଆଣିବି। ଆଉ ଆମର ଘର ଘରର କାହାଣୀ ସବୁ, ସେ ବିଷୟରେ, ସେ ଟପିକ୍କୁ ନେଇ ମୁଁ ଆଣିବି। ଆଜିର ଟପିକ୍ ହେଲା ମୋ ଗାଁ। ମୋ ଗାଁ ଠାରୁ ମୁଁ ଆଜି ମୋର ଟପିକ୍ ଆରମ୍ଭ କରୁଛି। ମୋ ଗାଁଠୁ ମୁଁ କାହିଁକି ଆରମ୍ଭ କଲି? କାହିଁକି ନା ମୋ ଗାଁ ହେଉଛି ମୋର ଜନ୍ମଭୂମି। ସେଇ ଜନ୍ମଭୂମିରେ ଯେଉଁଠି ମୁଁ ବଡ଼ ହୋଇଛି, ଯେଉଁଠି ମୁଁ ଶିକ୍ଷା ଯୋଗ୍ୟତା ପାଇଛି, ଯେଉଁଠି ମୁଁ ଆଜି କ୍ଷମତା ପାଇଛି, ଯାହାଫଳରେ ଆଜି ମୋବାଇଲ ଧରି ଟେକ୍ନୋଲୋଜି ଯାହା ବି ଦୁନିଆ ମୁଁ ଜାଣିପାରିଛି। ମୋ ଗାଁ, ଯେଉଁଠି ମୋର ଷଠି ଘର, ଯେଉଁଠି ଦିନେ ମୁଁ ସବାରେ ଶୋଇଯିବି, ଅହରହ ନିଆଁରେ ଜାଳିଦେବ ମୋତେ ଏ ଦୁନିଆ। ମୃତ୍ୟୁ ତ ସୁନିଶ୍ଚିତ, ମୃତ୍ୟୁ ତ ଆସିବ। ତ ଷଠି ଆରମ୍ଭ ଏଇଠି, ଜନ୍ମ ଆରମ୍ଭ ଏଇଠି, ମରିବି ବି ମୁଁ ଏଇଠି। ତ ସେଇଠୁ ହିଁ ମୁଁ ଆରମ୍ଭ କରୁଛି ଆଜି ମୋର କାହାଣୀ। ମୋ ଗାଁ ବହୁତ ସୁନ୍ଦର। ସମସ୍ତଙ୍କର ଗାଁ ନିଜ ନିଜର ସୁନ୍ଦର। ସମସ୍ତଙ୍କ ପାଇଁ ନିଜ ନିଜ ଜନ୍ମଭୂମି ଠାରୁ ବଡ଼ ଆଉ କେହି ନାହିଁ। କଥାରେ କୁହନ୍ତି ପରା, ଜନ୍ମଭୂମି ପରି, ଜନ୍ମଦାତ୍ରୀ ପରି କେହି ନାହିଁ। ତାକୁ ଯଦି ଆମେ ଭୁଲିଯିବା, ଆମେ ଜ୍ଞାନୀରେ ଗଣତ ହୋଇପାରିବା ନାହିଁ। ଯିଏ ଜନ୍ମଭୂମିକୁ, ପିତା ମାତାକୁ ଭୁଲିଯିବେ, ସେ କେବେ ବି ଜ୍ଞାନୀ ବୋଲି କହିପାରିବେନି। କେହି ବି ଓଡ଼ିଶାବାସୀ ନାହାନ୍ତି କି ନିଜ ଜନ୍ମଭୂମିକୁ ଭୁଲିଯିବେ। ଆଉ ଆଜି ମୋର ଜନ୍ମଭୂମି, ମୋର ଆକାଶ ମୋତେ ପିତା ଠାରୁ ବି ବଡ଼, ଆଉ ମୋର ଜନ୍ମଭୂମି ମୋର ମାତା ଠାରୁ ବି ବଡ଼। ଏ କ୍ଷେତ, ଏ ପାହାଡ଼, ଏ ଗାଁର ଦୃଶ୍ୟ ବହୁତ ସୁନ୍ଦର। ମୋ ଗାଁର ଦୃଶ୍ୟ ଦେଖିବାକୁ ପ୍ରାୟ ପ୍ରକୃତି ମା ଯେମିତି ମୋ ଗାଁରେ ବାସ କରିଛି। ପ୍ରକୃତି ତ ପ୍ରକୃତି, ସମସ୍ତ ଦିଅ ବି ଏଠି ବାସ କରିଛି। ମୋ ଚଉରା, ମୋ ତୁଳସୀ ଗଛ, ଯେଉଁଠି ପ୍ରତ୍ୟେକ ଦିନ ମୁଁ ଦୀପଟେ ସଞ୍ଜଟିଏ ଦିଏ, ସିଏ ବି ବହୁତ ସୁନ୍ଦର। ତାର ଏ ଦୃଶ୍ୟକୁ ଦେଖିବା ପାଇଁ ମୋର ଅବିଳ ଆଖିଟି ଚାହିଁ ରହିଥାଏ। ପ୍ରତ୍ୟେକ ଦିନ ମୁଁ ଭାବୁଥାଏ, କେତେବେଳେ ସଞ୍ଜ ହେବ, ସଞ୍ଜ ଦେବି, କେତେବେଳେ ସକାଳ ହେବ, ଦୀପ ଜାଳିବି। ମୋ ଗାଁର କୁହୁ କୁହୁ ରାବ, ତାର ସୁରିଲା ସୁରିଲା ସ୍ୱର କେତେ ଯେ ସୁମଧୁର, ତାହା ଶୁଣିବାକୁ ବହୁତ ମନପ୍ରିୟ ହୋଇଥାଏ। ମୋ ଜନ୍ମଭୂମି ଆଜି କେତେ ସୁନ୍ଦର ଦେଖାଯାଉଛି। ଦିନ ଥିଲା ଗାଁଟି କୁଡ଼ିଆ ଚାଳରେ ଭରି ହୋଇଯାଉଥିଲା। ଆଜି ପ୍ରତ୍ୟେକ ଘର ଛାତ ହୋଇଯାଇଛି। ପ୍ରତ୍ୟେକ ଘର ଗୁଡ଼ି ସିମେଣ୍ଟର ଗୋଟିଏ ପ୍ଲେଟ୍ ପଡ଼ିଯାଇଛି। ଧୀରେ ଧୀରେ ଲୋକେ ଦୁଇ ମହଲା, ତିନି ମହଲା କରିସାରିଲେଣି। ମୋ ଗାଁ ଏବେ ସହର ସହର ବାସୁଛି। ପ୍ରତ୍ୟେକ ଗାଁ ଏବେ ସହର ସହର ବାସିଲାଣି। କିନ୍ତୁ ଗାଁର ପରିବେଶ, ଗାଁର ମିଠା କୁହୁ ମିଠା କଥା, ଗାଁର ଖାଦ୍ୟପେୟ ଯେମିତିକି ସେମିତି ଅଛି। ଗାଁର ସହର ସହର ବାସୁଛି, କିନ୍ତୁ ମୋ ଓଡ଼ିଶା ବଦଳି ନାହିଁ, ମୋ ଗାଁ ବି ବଦଳି ନାହିଁ। ମୋ ଗାଁକୁ ଭଲ ପାଉଛି, ମୋ ଗାଁକୁ ଭଲ ପାଉଥିବି। ଆପଣମାନେ ବି ନିଜ ନିଜ ଗାଁକୁ ନିଶ୍ଚିତ ଭାବରେ ଭଲ ପାଉଥିବେ। ଯିଏ କେହି ବି ନିଜ ଗାଁକୁ ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ନିଜ ନିଜ ଗାଁକୁ ଲୋକଲୋଚନକୁ ଆଣନ୍ତୁ। ଦୁନିଆଙ୍କ ଆଗରେ ଦେଖନ୍ତୁ ନିଜ ଗାଁର ଗର୍ବ ଆଉ ଗୌରବ।